ସେଦିନ ଗୁରୁବାର ଥିଲା। ଅଫିସ କାମ ସାରି ସାଇବାବାଙ୍କ ମନ୍ଦିରକୁ ମୁଁ ଯାଇଥିଲି। ବାବାଙ୍କୁ ଦର୍ଶନ କରି ଯେତେବେଳେ ଫେରିଲି ସେତେବେଳେ ଗୋଟେ ପାଗଳ ଲୋକଟି ଆସି ମୋ ଆଗକୁ ହାତ ବଢ଼େଇଦେଲା। ମୁଁ ବି ତାକୁ 3-4 ଟଙ୍କା ଦେଇଦେଲି ଆଉ ସେ ଖୁସି ହେଇକି ଦୌଡ଼ିଗଲା ଗୋଟେ ଗଳି ଭିତରକୁ, ଆଉ ମୁଁ ବି ସେଠୁ ପଳେଇ ଆସିଲି। ପ୍ରତ୍ୟେକ ଦିନ ମୁଁ ସାଇବାବାଙ୍କ ମନ୍ଦିର ଯାଏ, ବାବାଙ୍କୁ ଦର୍ଶନ କରେ ଆଉ ସେ ପାଗଳ ଲୋକକୁ କିଛି ଚେଞ୍ଜ ପଇସା ଦିଏ। ମାଉ ମୋ ଟଙ୍କା ପାଇ ସେ ବହୁତ ଖୁସି ହେଇଯାଏ। ହେଲେ ସେ ଗୋଟେ ଗଳି ଭିତରକୁ ପଳାଏ ଦୌଡ଼ିକି। ଗୋଟିଏ ଦିନ ଅଫିସ କାମ ସାରି ମୁଁ ବାବାଙ୍କୁ ଦର୍ଶନ କରିବା ପାଇଁ ଯାଇଥାଏ, କିନ୍ତୁ ସେଦିନ ଅଫିସରେ ଏତେ କାମ ଥିଲା ଯେ ମୁଁ ଠିକ୍ସେ ଖାଇବି ନଥାଏ। ଜୋରସେ ଭୋକ ଲାଗୁଥାଏ, ମୁହଁ ବି ମୋର ପୁରା ଶୁଖି ଯାଇଥାଏ। ତ ଭାବିଲି ସେଦିନ ବାବାଙ୍କୁ ଦର୍ଶନ କରି ମୋ ଫେଭରେଟ୍ ଭୀମା ଭାଇଙ୍କ ଚାଟ୍ ଖାଇବି। ବାବାଙ୍କୁ ଦର୍ଶନ କରିଲି ଆଉ ଯେତେବେଳେ ବାବାଙ୍କୁ ଦର୍ଶନ କରି ମୁଁ ବାହାରକୁ ଆସୁଥିଲି ଅଟୋ ପାଇଁକି, ସେତେବେଳେ ସେ ପାଗଳ ଲୋକଟି ମୋ ଆଗକୁ ଦୌଡ଼ି ଆସିକି ହାତ ବଢ଼େଇଦେଲା। ମୁଁ କହିଲି, କ'ଣ ତମେ ମୋ ପାଖରୁ ଟଙ୍କା ନେଇକି ସେ ଗଳି ଭିତରକୁ ପଳେଇ ଯାଉଛ? ନାଇଁ, କୁଆଡ଼େ ଯାଉଛ? ଆଜି ଆଉ ମୁଁ ଟଙ୍କା ଦେବିନି, ତମେ ମୋତେ ଯେଉଁଠିକି ଯାଅ ସେଇଠିକି ନେଇକି ଯିବ। ସିଏ ବି ହସିକି ଦୌଡ଼ିଲା ଆଉ ମୁଁ ବି ତା ପଛରେ ଗଲି। ପେଟରେ ତ ଭୋକ ଥାଏ, କିନ୍ତୁ ଜାଣିବାକୁ ଇଚ୍ଛା ଥିଲା କି ଆକ୍ଚୁଆଲି ସେ ଲୋକଟା କୁଆଡ଼େ ଯାଉଛି। ତ କିଛି ବାଟ ଗଲା ପରେ ସେ ପାଗଳ ଲୋକଟି ଗୋଟେ ବରା ପିଆଜି ଛଣା ହେଉଥିବା ଦୋକାନ ଆଗରେ ଠିଆ ହେଇଗଲା। ମୁଁ କହିଲି, କ'ଣ? ସିଏ ମୋତେ ପିଆଜିକୁ ହାତ ଦେଖିକି କହିଲା, ଖାଇବେ। ମୁଁ ତାକୁ ପିଆଜି କିଣିଦେଲି ଆଉ ଯେତେବେଳେ ପିଆଜି କିଣିସାରିଲି ସେତେବେଳେ ଦୋକାନୀ ମଉସା ଜଣକ କହିଲେ, ମା, ତମେ ସେଇ ଯିଏ ପ୍ରତ୍ୟେକ ଗୁରୁବାରରେ ଏଇ ପାଗଳ ଲୋକଟିକୁ ଟଙ୍କା ଦିଅ ଆଉ ସେ ମୋ ଦୋକାନରେ ଆସିକି ପିଆଜି ଖାଏ। ମୁଁ ଟିକେ ଆଶ୍ଚର୍ଯ୍ୟ ହେଇକି କହିଲି, ହଁ। ସେ ମଉସା ଜଣକ ପୁଣି କହିଲେ, ଏ ପାଗଳ ଲୋକକୁ ଆମେ ଜାଣିନୁ, କିନ୍ତୁ କିଛି ଦିନ ହବ ସାଇବାବାଙ୍କ ମନ୍ଦିର ଆଗରେ ବସୁଛି। ସେ ସବୁବେଳେ ମୁହଁ ଶୁକେଇକି ବସିଥାଏ, କିନ୍ତୁ ଯେତେବେଳେ ଗୁରୁବାର ଆସେ ନା ତା ଖୁସି କହିଲେ ନ ସରେ। ତମେ ଯେତେବେଳେ ତାକୁ ଟଙ୍କା ଦିଅ ଏଇ ଗଳି ଭିତରେ ଆସିକି ମୋ ଦୋକାନରେ ଆଗେ ପହଞ୍ଚିଯାଏ ଆଉ ମୁଁ ତାକୁ ପିଆଜି ଦେଲେ ସେ ଖୁସି ସହିତ ଖାଏ। ଏକଥା ଶୁଣିସାରିଲା ପରେ ମଉସାଙ୍କ ପାଖରୁ ମୁଁ ସେ ପାଗଳ ଲୋକଟିକୁ ଚାହିଁଲି। କେତେ ଖୁସିରେ ସେ ପିଆଜି ଖାଉଥିଲା ଆଉ ତାକୁ ପିଆଜି ଖାଇବାର ଦେଖିକି ମୁଁ ଖୁସି ହେଇଗଲି। ସେତେବେଳେ ମୁଁ ତ ନିଜର ଭୋକ ହିଁ ଭୁଲି ଯାଇଥିଲି। ମୋର ବି ତାର ଖାଇବା ଦେଖିକି ପେଟ ପୁରିଗଲା। ମୁଁ ଜାଣିନି ସେ ପାଗଳ କି ଆଉ କ'ଣ, କିନ୍ତୁ କାହିଁକି ଜାଣି ମୋତେ ଭାରି ନିଜର ଲାଗନ୍ତି। ହେଲେ ଆଉ ଗୋଟେ ଦିନ କ'ଣ ହେଇଛି ଜାଣିଛନ୍ତି? ମୁଁ ପ୍ରତ୍ୟେକ ଦିନ ତ ଗୁରୁବାରରେ ଯାଏ ବାବାଙ୍କ ମନ୍ଦିର, ସେଦିନ ବି ଯାଇଥିଲି। ହେଲେ ବାବାଙ୍କ ଦର୍ଶନ କରି ଯେତେବେଳେ ଆସିଲି ଆଗୁଆ 10 ଟଙ୍କାଟେ ବାହାର କରିକି ରଖିଦେଇଥିଲି କି ସେ ପାଗଳ ଲୋକଟି ଆସିଲେ ମୁଁ ତାକୁ ଦେବି ଆଉ ସେ ଆରାମସେ ଯାଇକି ପିଆଜି ଖାଇବ। କିନ୍ତୁ ଯେତେବେଳେ ବାବାଙ୍କୁ ଦର୍ଶନ କରି ଆସିଲି ଦେଖିଲି ସେ ନାହିଁ। ସେ ମୋ ଆଗକୁ ଆସିକି ଆଉ ହାତ ବଢ଼େଇଲାନି। ଏପଟ ସେପଟ ତାକୁ ବହୁତ ଖୋଜିଲି ଆଉ ଗଲି ସେ ଯେଉଁଠି ବସେ। ସେଠି ଯାଇକି ଦେଖିଲି ତ ଗୋଟେ ଧଳା କାଗଜଟେ ଅଛି ଆଉ ତା ଉପରେ ଗୋଲାପ ଫୁଲଟି ଥୁଆ ହେଇଛି। ଗୋଲାପ ଫୁଲ ଉଠେଇଲି ଆଉ ତା ସାଙ୍ଗକୁ କାଗଜଟେ। କାଗଜକୁ ଠିକ୍ ଭାବରେ ଦେଖି ତ ସେଥିରେ ଲେଖା ହେଇଛି, ଆଜି ପର୍ଯ୍ୟନ୍ତ ତୁମେ ମୋର ବହୁତ ସେବା କଲ, କିନ୍ତୁ ଏଇ ଗୋଲାପ ଫୁଲ ନିଅ, ମୁଁ ତୁମ ପାଇଁ ରଖିଛି, ତମେ ଯାଇ ବାବାଙ୍କ ଶରଣରେ ଦେଇଦିଅ। ମୋ ମୁଣ୍ଡକୁ କିଛି ଆସିଲାନି ସେତେବେଳେ। ମୁଁ ସିଧା ଗଲି ବାବାଙ୍କ ପାଦ ତଳେ ଫୁଲଟିକୁ ରଖିଦେଇ ମୁଣ୍ଡିଆ ମାରିଦେଲି। ଆଉ ହଁ, ସେ କାଗଜରେ ଏଇଟା ବି ଲେଖା ହେଇଥିଲା, ଆଜିଠାରୁ ତମେ ବାବାଙ୍କୁ ଯାହା ମାଗିବ ସେ ତୁମର ମନସ୍କାମନା ପୂରଣ କରିବେ। ସେବେଠୁ ଆଜି ପର୍ଯ୍ୟନ୍ତ ବାବାଙ୍କୁ ମୁଁ ଯାହା ବି ମାଗିଛି ବାବା ମୋର ସବୁ ମନସ୍କାମନା ପୂରଣ କରିଛନ୍ତି। ହେଲେ ବେଳେବେଳେ ମନରେ ପ୍ରଶ୍ନ ଆସେ, ସିଏ ମୋ ସାଇବାବା ନୁହେଁ ତ? ତ ଏଇ ଷ୍ଟୋରି ମୁଁ ଆପଣମାନଙ୍କୁ ଏଇଥିପାଇଁ କହିଲି, ଏଇ ଗତ ଗୁରୁବାର ଦିନ ମୋ ସହିତ ଏଇଟା ହେଇଥିଲା। ମୁଁ ଜାଣିନି ସତ କ'ଣ ମିଛ କ'ଣ, କିନ୍ତୁ ଭାବିଲି ଏଇ ଷ୍ଟୋରି ଆପଣମାନଙ୍କୁ ଶୁଣେଇବି, ତ ଶୁଣେଇଦେଲି। ଯଦି ଭଲ ଲାଗିଛି, ଆପଣଙ୍କ ମନକୁ ଛୁଇଁଛି, ଲାଇକ୍ କମେଣ୍ଟ ଶେୟାର କରନ୍ତୁ, ବହୁତ ଭଲ ପାଇବା ଦିଅନ୍ତୁ। ଆଜି ଆରାଧନା ଏମିତି ଷ୍ଟୋରି ଆପଣମାନଙ୍କ ପାଖକୁ ନେଇକି ଆସୁଥିବ। ଶୁଣୁଥାନ୍ତୁ 91.9 ସାର୍ଥକ FM ଏଣ୍ଡ କହିଦିଅନ୍ତୁ ଏଥର ଚାମିଲା। ବାଏ ବାଏ।